ରାଜ୍ୟରେ ଧୀରେ ଧୀରେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। କରୋନା ମୁକାବିଲା ପାଇଁ ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଲକଡାଉନ ଏବଂ ସଟଡାଉନ ଜାରି କରୁଛନ୍ତି ରାଜ୍ୟ ସରକାର। ତେବେ ଏହି ସଙ୍କଟ ସମୟରେ ମାଗଣାରେ ସାନିଟାଇଜ୍ କରୁଛନ୍ତି ତିନି ଜଣ ଯୁବତୀ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲି ରୀନା ରାଣୀ ନାୟକ, ମଧୁସ୍ମିତା ବେହେରା ଏବଂ ଜ୍ୟୋତ୍ସ୍ନା ରାଣୀ ନାୟକ ସାନିଟାଇଜ୍ କାମ କରୁଛନ୍ତି। ମହାମାରୀ ଶେଷ ହେବା ଯାଏଁ ଏହିପରି ସେବା ଯୋଗାଇବାକୁ ଏହି ଯୁବତୀମାନେ ନିଷ୍ପତ୍ତି ନେଇଛନ୍ତି। ସମାଜସେବୀ ପ୍ରତାପ ସାହୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏହି କାର୍ଯ୍ୟ କରୁଛନ୍ତି ବୋଲି ସେମାନେ କହିଛନ୍ତି। ଏମ୍ଏସ୍ସି ଅର୍ଗାନାଇଜେସନ୍ ତରଫରୁ ଆମେ ଭଲେଣ୍ଟିୟର୍ସ କାମ କରୁଛୁ, ଆଉ ଏଥିରେ ଆମକୁ କାମ କରିବା ପାଇଁ ପ୍ରେରଣା ଦେଇଛନ୍ତି ପ୍ରତାପ ଭାଇ। ଆଉ ଆମେ ବସ୍ତିରେ ବି ବହୁତ କାମ କରିଛୁ, ବହୁତ ଅଫିସ୍ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ାକରେ କାମ କରୁଛୁ, ସ୍କୁଲ ଗୁଡ଼ାକରେ ବି କରିଛୁ। ଆଉ ଏମିତି ବି ଲୋକଙ୍କୁ ଆମେ ସହଯୋଗ କରୁଛୁ, ରୋଷେଇ କରିକି ତାଙ୍କୁ ଖାଇବା ଦେଉଛୁ, ରନ୍ଧା ଖାଦ୍ୟ ଆଉ ଶୁଖା ଖାଦ୍ୟ ବି ଡ୍ରାଇ ଫ୍ରୁଟ୍ସ ଦେଉଛୁ। ଆମେ ବର୍ତ୍ତମାନ ମାର୍ଚ୍ଚ 22 ତାରିଖରୁ କଣ୍ଟିନ୍ୟୁ କାମ କରିଚାଲିଛୁ, ଯେଉଁଥିରେ ରନ୍ଧା ଖାଦ୍ୟ ଏବଂ ଆମର ସାନିଟାଇଜିଂ କାର୍ଯ୍ୟକ୍ରମ ଏବଂ ରେସନ୍ ସବୁ ବଣ୍ଟନ କରାଯାଉଛି। ବର୍ତ୍ତମାନ ସାନିଟାଇଜିଂ କଣ୍ଟିନ୍ୟୁ କରିଚାଲିଛୁ। COVID-19 ଯେପର୍ଯ୍ୟନ୍ତ ଥିବ, ଯେପର୍ଯ୍ୟନ୍ତ ତା'ର ଆମର ବିନାଶ ନ ହୋଇଛି ବା ଶେଷ ନ ହୋଇଛି, ସେପର୍ଯ୍ୟନ୍ତ ଆମେ ଏ କାମଟା କଣ୍ଟିନ୍ୟୁ କରିଚାଲିବୁ। କରୋନାକୁ ଡରି ଲୋକ ଘରୁ ବାହାରୁ ନାହାନ୍ତି, କିନ୍ତୁ ଏହି ସଙ୍କଟ ସମୟରେ ଯୁବତୀମାନଙ୍କ ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ଏପରିକି ସମାଜସେବୀ ପ୍ରତାପ ସାହୁ ନିଜେ ବି ଯୁବତୀମାନଙ୍କ ନିଃସ୍ୱାର୍ଥପର ସେବାକୁ ସଲାମ କରିଛନ୍ତି। ଯେତିକି ବର୍ଷ ମାନେ ଆଗରୁ ଖଟିକି ବା ସଞ୍ଚୟ କରିକି ଯେତିକି ପଇସା ମାନେ ରଖିଛନ୍ତି, ସେହି ପଇସାକୁ ହିଁ ଏମାନେ ଖର୍ଚ୍ଚ କରୁଛନ୍ତି ଏବଂ ସେହି ପଇସା ହିଁ ଲୋକମାନଙ୍କ କାମରେ ଲଗାଉଛନ୍ତି। ସରକାର ଏମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିନି, ନା ପବ୍ଲିକ କେଉଁ ଦାତବ୍ୟ ସଂସ୍ଥା ବା ଯେଉଁ ବଡ଼ ବଡ଼ ଦାତବ୍ୟ ଲୋକ ଅଛନ୍ତି ସେମାନେ ମଧ୍ୟ କେହି ସାହାଯ୍ୟ କରିନି। ଏମାନେ ନିଜ ଖର୍ଚ୍ଚରେ ବା ନିଜ ସଞ୍ଚିତ ଥିବା ଅର୍ଥରୁ ଖର୍ଚ୍ଚ କରିକି ଏମାନେ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ଖୁସିର କଥା। ଯେଉଁ ସାରା ବିଶ୍ୱକୁ ଯେଉଁ ବିପଦ ଆସିଛି ବା ଯେଉଁ କରୋନା ବିପଦ ଆସିଛି, ସେ କରୋନା ବିପଦରୁ ରକ୍ଷା କରିବା ପାଇଁ ଆହୁରି ଅନେକ ମହିଳାମାନେ ଯେଉଁମାନେ ଘରେ ଅଛନ୍ତି ବା ଯେଉଁମାନେ ଚାହୁଁଛନ୍ତି ଲୋକମାନଙ୍କ ସେବା କରିବା ପାଇଁ, ସେମାନେ ସ୍ୱ ଇଚ୍ଛାରେ ଆସନ୍ତୁ ଏବଂ ଲୋକ ମଧ୍ୟ ସେବା କରନ୍ତୁ ବୋଲି ମୁଁ ଆଶା କରୁଛି। କରୋନା ପାଇଁ ଲୋକ ଘରୁ ବାହାରୁ ନଥିବା ବେଳେ ମାଗଣାରେ ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କରି କରୋନା ଯୋଦ୍ଧା ସାଜିଛନ୍ତି ଏହି ତିନି ଝିଅ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ଅଜୟଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ .in।